ମାଉସୀ ଗାଁରେ ଏସଏସଜି ଗ୍ରୁପ ବନେଇଛ? ଗ୍ରୁପ ର କାମ କଣ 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 ତାଲିମ ନେଇଛ? କଣ କଣ ଶିଖିଛ? କିଛି ନାହିଁ। ଏଇ ତ ଛେଡ଼ି ଦମୁ ବେଲା ତ ଖୁଣ୍ଟ କାଠ କର, ଘର ବନେଇବ ବେଲା କାଠ ଖୁଣ୍ଟ କଲା ବେଳକୁ ମନା କରିଦେଲେ, ପାଇବନି ଛେଳି ବୋଲି। ଆଉ କି ରାତ ଦେବେ ଆମକୁ? କିଛି ନାହିଁ। କଣ କହିଲେ ଛେଳି ପାଇବ ବୋଲି? ହଁ, ଛେଳି ଦମୁ ବୋଲି କହିଲେ, ଛେଳି ଦେଲେ ନାହିଁ, ଖୁଣ୍ଟ କାଠ ଘର ଗାଢ ବୋଲି କହିଲେ। ଖୁଣ୍ଟ କାଠ ଆମେ ଯୋଗାଇଲା ବେଳକୁ ଛେଳି ପାଇବ ନାହିଁ ବୋଇଲେ, ଘର ବି ବନେଇଲୁ ନାହିଁ। ଜଙ୍ଗଲରୁ ରେଙ୍ଗା କାଠ ବୁଇ ବୁଇ ଆଉ କଣ କହିଲ? ମୁଣ୍ଡରେ ଜଙ୍ଗଲରୁ ଏଡେ ଏଡେ ଗଣ୍ଡି ବୁଇ ବୁଇ ଘରକୁ ଆଣିଲୁ। କଣ ପାଇଁ? କଣ ପାଇଁ ଆଣିଲୁ? ଛେଳି ଘର ବନେଇବୁ ବୋଲି। ଆଚ୍ଛା, ଆଉ ଦେଲେ ନାହିଁ ଛେଳି? ଆମେ ଖୁଣ୍ଟ କାଠ ରେଡି ଗଲାବେଳେ, ଘର ଦୁଆର କରି ବନେଇ ସାରିଲା ବେଳେ ଛେଳି ଦେଲେ। ଛେଳି ଦେବୁ ବୋଲି କିଏ କହିଥିଲା? କହିଥିଲେ ପିପିଡ଼ିଆ ବାଲା, ଆଉ ଦେବେ ଛେଳି ଉପଲୁପି, ଆଉ ଦେଲେ ନାହିଁ। ଆଉ କଣ କରିବୁ, ସେ କାଠ ଖୁଣ୍ଟ ରହିକି ହେଇକି ଗଛରେ ଦେଇଦେଇଛୁ। ସବୁ ତ ଇଏ ଖାଇଗଲେଣି, ଉଇ ଖାଇଗଲେଣି, ଆଉ ଖାଇବେନି। ଆଉ ଦେଲେ ତ ନାହିଁ, କିଟା କରିବୁ? ଆଉ ନିହାତି ଭାବରେ ସବୁ କଥା ସରକାରଙ୍କର ମାନେ ଏଠି ପୋଲ ଖୋଲିଦେଲେ। ଖାଇବା ଠାରୁ ଆରମ୍ଭ କରିକି ପାନୀୟ ଜଳ ଠୁ ଆରମ୍ଭ କରିକି ଚାଷ ଠୁ ଆରମ୍ଭ କରିକି ରହିବା ପର୍ଯ୍ୟନ୍ତ ଏ ପାଉଡ଼ି ଭୂୟାଙ୍କୁ କିଭଳି ଭାବରେ ସରକାର ଏଠି ଭୂଆଁ ବୁଲାଇଛନ୍ତି, ଆଉ ବିକାଶର ପାଠ ପଢ଼େଇ କେମିତି ଏମାନଙ୍କୁ ଯେଉଁ ସରକାର ରହିଛନ୍ତି, ବିକାଶର ପାଠ ପଢ଼େଇକି କେମିତି ଭାବରେ ଏମାନଙ୍କୁ ଲଣ୍ଠନ ଦେଖାଇଛନ୍ତି, ତାର ସବୁ ଚିତ୍ର ଆପଣମାନେ ଏଠି ଦେଖୁଥିଲେ। ଆମେ ଆଶା କରିବୁ ଏ ପାଉଡ଼ି ଭୂୟାଁ ଯେଉଁମାନେ ଅଛନ୍ତି ଏମାନଙ୍କ ପାଇଁ ଆଗାମୀ ଦିନରେ ସରକାର ସତସତିକା କିଛି ଟିକେ କାମ କରିବେ। ପାଣି ବୁନ୍ଦାଟେ ପାଇଁ ଏଠି ନୀତି ସଂଘର୍ଷ କରେ ଗାଁ ମାଟିର ମଣିଷଟିଏ, ଆଉ ସଂଘର୍ଷର ଶେଷ ପରିଣତି କେବଳ ମୃତ୍ୟୁକୁ ନିମନ୍ତ୍ରଣ ପତ୍ରଟିଏ। କାହିଁକି ନା ଏ ଗାଁରେ ଗୋଟିଏ ମାତ୍ର ନଳକୂଅ ଅଛି, ଆଉ ଏଇ ନଳକୂଅରେ ଆସେ ଲୁହା ମିଶା ଗୋଳିଆ ପାଣି, ଯେଉଁ ପାଣିକୁ ପିଇଲେ ନ ଚଳେ, ଆଉ ପିଇଲେ ରୋଗରେ ମଣିଷ ମରେ। ସୋଲାର ପାଣି ଟାଙ୍କିଟିଏ ଅଛି ସତ, ହେଲେ ଅଧାରୁ ଅଧିକ ଦିନ ଏ ଖରାପ, ଆଉ ଯେବେ କାମ କରୁଛି ବୋଲି ଜାଣିନେବେ ସେବେ ଏ ଗ୍ରାମବାସୀଙ୍କ ଦ୍ୱାରା ସଜଡ଼ା ହୋଇଥିବ, ଆପଣମାନେ ଏହା ନିଶ୍ଚିତ ଭାବରେ ଭାବିନେବେ। କାହିଁକି ନା ଏତକ ବୁଝିବା ପାଇଁ ନା ସରକାର ଅଛନ୍ତି ନା ପ୍ରଶାସକ, ତଥାପି ବଞ୍ଚୁଛି ମଣିଷ, ବିତୁଛି ଜୀବନ।